ନମସ୍କାର। ବ୍ୟକ୍ତିଗତ ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ସ୍ୱାଧୀନତା ହାସଲର ଦୀର୍ଘ ବର୍ଷ ପରେ ସରକାରଙ୍କ ନାନା ଉଦ୍ୟମ ସତ୍ତ୍ୱେ ଆଜି ଆମ ସାଧାରଣ ଜନତା କିପରି ଅବହେଳିତ ଅବସ୍ଥାରେ ଅଛନ୍ତି, ତାହା କେବଳ ସେହି ଅବହେଳାର ଶିକାର ହୋଇଥିବା ଭାଇ ଭଉଣୀମାନେ ହିଁ ହୃଦବୋଧ କରି ଆସିଛନ୍ତି। ଗ୍ରାମ ଏବଂ ସହରାଞ୍ଚଳର ରାସ୍ତାଘାଟ, ପରିମଳ, ପାନୀୟ ଜଳ ପରି ଜନସାଧାରଣଙ୍କ ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ଦିଗରେ ସରକାର କିପରି ଅବହେଳା କରିଚାଲିଛନ୍ତି, ତାହା ଆମେ ନିଜର ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ଅନ୍ୟପକ୍ଷରେ ଆମକୁ ଉଚିତ ସେବା ଯୋଗାଇ ଦେବା ନିମନ୍ତେ ନିଯୁକ୍ତି ପାଇଥିବା ସରକାରୀ କର୍ମକର୍ତ୍ତା, ଆମ ପାଇଁ ନିୟମ ପ୍ରଣୟନ କରୁଥିବା ନେତୃବୃନ୍ଦ ସୁରକ୍ଷିତ ଏବଂ ସୁସଜ୍ଜିତ ବାସଗୃହ ଭିତରେ ବସି ନିଜର ଅଫିସ କର୍ମଚାରୀ, ସରକାରୀ ବଙ୍ଗଳା, ଗାଡ଼ି, ଦରମା, ଭତ୍ତା ଏବଂ କ୍ଷମତା ମଧ୍ୟରେ ରହି ସାଧାରଣ ଜନତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ହୃଦବୋଧ କରିପାରୁନାହାନ୍ତି କି ଦୁର୍ଦ୍ଦଶାର ପ୍ରତିକାର ପାଇଁ ଆନ୍ତରିକ ଉଦ୍ୟମ କରୁନଥିବା ଦୃଷ୍ଟିଗୋଚର ହେଉଛି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାଧାରଣ ଜନତାଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ସରକାରଙ୍କ ମୁଖ୍ୟ କାର୍ଯ୍ୟ ହୋଇଥିବା ସ୍ଥଳେ ଆମ କର୍ମକର୍ତ୍ତା ନେତୃବୃନ୍ଦ ଏସବୁ ଭୁଲି ଯାଇଥିବା ଅନୁଭୂତ ହେଉଛି। ନିଜ ଦାୟିତ୍ୱ ପ୍ରତି ଯତ୍ନଶୀଳ ନ ହେବା ଯୋଗୁଁ ସମାଜର ସାମୂହିକ ସମସ୍ୟା ବୃଦ୍ଧି ପାଉଛି ଏବଂ ଏହା ହେଉଛି ସାଧାରଣ ଜନତାଙ୍କ ପ୍ରତି ଅବହେଳା ପ୍ରଦର୍ଶନର ପ୍ରଥମ କାରଣ। ଜନସାଧାରଣଙ୍କ ପ୍ରତି ଅବହେଳାର ଦ୍ୱିତୀୟ କାରଣ ହେଉଛି ଅବହେଳା ପାଇଁ ଦାୟୀ ଥିବା ଅଧିକାରୀ ଏବଂ ନେତୃବୃନ୍ଦଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନର ବ୍ୟବସ୍ଥା ନ ରହିବା। ଯେଉଁ ଅଧିକାରୀଙ୍କ ଅବହେଳା ଯୋଗୁଁ ସାଧାରଣ ଜନତା ଦୁର୍ଦ୍ଦଶା ଭୋଗ କରିଚାଲିଛନ୍ତି, ସେହି ଅଧିକାରୀଙ୍କୁ ତାଙ୍କ ତ୍ରୁଟି ପାଇଁ ଦଣ୍ଡ ପ୍ରଦାନ କରିବାର ଆବଶ୍ୟକତା ଥିଲେ ମଧ୍ୟ ବହୁ କ୍ଷେତ୍ରରେ ଅଧିକାରୀଙ୍କୁ ଦଣ୍ଡ ପ୍ରଦାନ କରାଯାଇନଥାଏ। ଫଳରେ ଅଧିକାରୀଗଣ ସେମାନଙ୍କ ଦାୟିତ୍ୱ ପ୍ରତି ଯତ୍ନଶୀଳ ହୋଇନଥାନ୍ତି। ଏ ପରିସ୍ଥିତିରେ ଅବହେଳା ପାଇଁ ଦାୟୀ ଥିବା ଅଧିକାରୀଙ୍କ ଉପରେ ଆର୍ଥିକ ଜୋରିମାନା, ପଦବୀରୁ ବହିଷ୍କାର, ନିଲମ୍ବିତ, ପ୍ରମୋଶନ ରୋକିବା ଏବଂ ଜେଲ୍ ଦଣ୍ଡ ପରି ଦଣ୍ଡବିଧାନର ବ୍ୟବସ୍ଥା ରହିବା ଉଚିତ। ଆମ ସାଧାରଣ ଜନତାଙ୍କ ପ୍ରତି ଅବହେଳାର ତୃତୀୟ କାରଣ ହେଉଛି ଆମ ସମ୍ମୁଖରେ ଥିବା ସମସ୍ୟାର ପ୍ରତିକାର ପାଇଁ ଆମ ଭିତରେ ଯେଉଁ ଉଦ୍ୟମ ରହିବା କଥା, ତାର ଅଭାବ। ବିଶେଷ କରି ସାମୂହିକ ସମସ୍ୟାର ପ୍ରତିକାର ପାଇଁ ଆମ ଭିତରେ ଯେଉଁ ଉଦ୍ୟମ ରହିବା କଥା, ତାହା ଦୃଷ୍ଟିଗୋଚର ହେଉନାହିଁ। ସମସ୍ୟା ଭିତରେ ଦେଇ ଗତି କରିବା ଆମ ଅଭ୍ୟାସରେ ପରିଣତ ହୋଇଯାଇଛି। ତେଣୁ ସମସ୍ୟାଟା ଆମକୁ ସମସ୍ୟା ବୋଲି ଅନୁଭୂତ ହେଉନାହିଁ। କିନ୍ତୁ ଏ ସମସ୍ୟା ଯେତେବେଳେ ଗୁରୁତର ହୋଇ ଆମ ଧନ ଜୀବନ ନଷ୍ଟ କରେ, ସେତେବେଳେ ହିଁ ଆମେ ସମସ୍ୟାକୁ ହୃଦବୋଧ କରିଥାନ୍ତି ଏବଂ ତାର ପ୍ରତିକାର ପାଇଁ ଚିନ୍ତା କରିଥାନ୍ତି। ଆମର ଏହି ଉଦାସୀନତା ହିଁ ସରକାରୀ କର୍ମକର୍ତ୍ତାଙ୍କୁ ଆମମାନଙ୍କ ପ୍ରତି ଅବହେଳା କରିବାକୁ ପ୍ରୋତ୍ସାହିତ କରିଥାଏ। ଏହି ପରିସ୍ଥିତିରେ ଆମ ସମସ୍ୟାର ପ୍ରତିକାର ପାଇଁ ଆମେ ଯେତେ ଶୀଘ୍ର ସମ୍ଭବ ଉଦ୍ୟମ କରିବା ଉଚିତ। ଏଥିପାଇଁ ଆମେ ନିଜର ସଚେତନ ବନ୍ଧୁ, ପଡ଼ୋଶୀ, ସମସ୍ୟାରେ ପୀଡ଼ିତ ଭାଇ ଭଉଣୀଙ୍କୁ ସଂଗଠିତ କରାଇ ସମସ୍ୟାର କାରଣ, ପରିଣାମ ଏବଂ ପ୍ରତିକାର ବ୍ୟବସ୍ଥା ସମ୍ପର୍କରେ ସଚେତନ କରାଇବା ଆବଶ୍ୟକ। ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ କରାଇବା ସହିତ ଆବଶ୍ୟକ ସ୍ଥଳେ ଗଣମାଧ୍ୟମ ଏବଂ ଆଇନର ଆଶ୍ରୟ ନେବା ସଙ୍ଗେ ସଙ୍ଗେ ଦରକାର ପଡ଼ିଲେ ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ମଧ୍ୟ ପ୍ରସ୍ତୁତ ଥିବା ଉଚିତ। ଏଥିସହିତ ଜନସାଧାରଣଙ୍କ ପ୍ରତି ଅବହେଳା କରୁଥିବା ଅଧିକାରୀଙ୍କୁ ଯେପରି ଆଇନ ଅନୁଯାୟୀ ଦଣ୍ଡିତ କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ନିମନ୍ତେ ମାନ୍ୟବର ବିଧାୟକ, ମନ୍ତ୍ରୀ ଏବଂ ସାଂସଦଙ୍କୁ ଲିଖିତ ଦାବି ଜଣାଇବା ଆବଶ୍ୟକ। ଆଶା ଏହା ଫଳରେ ଆମ ସାଧାରଣ ଜନତାଙ୍କ ପ୍ରତି ହେଉଥିବା ଅବହେଳାକୁ ରୋକିବା ସମ୍ଭବ ହୋଇପାରିବ। ଏ ସମ୍ପର୍କରେ ଆପଣଙ୍କ ସୁଚିନ୍ତିତ ମତାମତ ଜଣାଇ ଆମକୁ ଉତ୍ସାହିତ କରିବେ, ଏହି ଆଶା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।